ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଗୁରୁବାର ଦିନ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିଲା। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ସହରର ବନ୍ଦ ଆଂଶିକ ସଫଳ ହୋଇଥିବା ଦେଖିବାକୁ ମିଳିଥିଲା। କିଛି ସ୍ଥାନରେ ଦୋକାନ ବଜାର ବନ୍ଦ ଥିବାବେଳେ ଆଉ କିଛି ସ୍ଥାନରେ ଦୋକାନ ବଜାର ଖୋଲା ରହିଥିଲା। ବିଭିନ୍ନ ସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ, କୋର୍ଟ କଚେରୀ ଏବଂ ଜୀବନ ବୀମା କାର୍ଯ୍ୟାଳୟର କାର୍ଯ୍ୟ ଏକ ପ୍ରକାର ଠପ୍ ହୋଇଯାଇଥିଲା। ଅନ୍ୟପକ୍ଷରେ କିଛି ଘରୋଇ ସ୍କୁଲ ଖୋଲା ରହିଥିବା ବେଳେ ସହରରେ ସ୍ୱାଭାବିକ ଭାବେ ଗାଡ଼ି ଚଳାଚଳ କରିଥିଲା। ଏଠାରେ ଉଲ୍ଲେଖଯୋଗ୍ୟ ଯେ କୃଷକମାନଙ୍କୁ ପ୍ରେଷ୍ଟିଜ, ପେନ୍ସନ୍ ଓ ପ୍ରାଇସ୍ ଦେବା ଦାବି ନେଇ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଥିବା ବେଳେ ଏହି ବନ୍ଦ ଡାକରାକୁ କଂଗ୍ରେସ ଓ ଭାରତୀୟ ଜନତା ପାର୍ଟି ପକ୍ଷରୁ ସମର୍ଥନ ଦିଆଯାଇଥିଲା। ଦେଖନ୍ତୁ, ଆଜି ଯେଉଁ ବନ୍ଦ ହେଇଛି, ଏ ଜବରଦସ୍ତି ବନ୍ଦ ନୁହେଁ। ଯେମିତି ଅନ୍ୟ ଦଳ ଯେମିତି ବନ୍ଦ କରାଯାଏ, ଜବରଦସ୍ତି ବନ୍ଦ କରାଯାଏ, ଇଏ କରେ, ସେମିତି ବନ୍ଦ ନୁହେଁ। ଆଜି ସାଧାରଣ କୃଷକଟେ ଯେଉଁଭଳି ଅସୁବିଧାରେ ଅଛି, ଯେଉଁ MSP ଯେଉଁ ସେମାନେ ଆଶା କରୁଛନ୍ତି ସରକାର ଠାରୁ ଆମକୁ ଏତିକି ଟଙ୍କା MSP ଦିଆଯାଉ, ଯେଉଁ କେନ୍ଦ୍ର 1750 କଲା ପରେ ମଧ୍ୟ ରାଜ୍ୟ ଆଜି ପର୍ଯ୍ୟନ୍ତ କିଛି ନାହିଁ, ଯେଉଁ ଆଶା ରଖିଛନ୍ତି ଏବଂ ନବନିର୍ମାଣ କୃଷକ ଯେଉଁ ସଂଗଠନ, ଯେଉଁ କୃଷକମାନଙ୍କ ପାଇଁ ଯେଉଁ ଆବଶ୍ୟକ ଜିନିଷ ରାଜ୍ୟ ସରକାର ଦେଉନି, ସେହି ବିରୁଦ୍ଧରେ ବନ୍ଦ ଡାକରା ଦେଇଛନ୍ତି। ଆଉ ଦ୍ୱିତୀୟ କଥା, ସବୁଠାରୁ ବଡ଼ କଥା ହେଉଛି, ଆସନ୍ତାକାଲି ମେଟ୍ରିକ୍ ପରୀକ୍ଷା ଅଛି, ସେଥିପାଇଁ ବି କିଛି ଜାଗାରେ ବନ୍ଦରୁ ଏତେ ପ୍ରଭାବ ନ ପଡ଼ିପାରେ। କିନ୍ତୁ ଯେତିକି ବନ୍ଦ ହେଇଛି, କୌଣସି ଜବରଦସ୍ତି ବନ୍ଦ ଲୋକ ଏହାକୁ ସମର୍ଥନ କରି ବନ୍ଦ କରିଛନ୍ତି ଏବଂ ଲୋକ ଚାହୁଁଛନ୍ତି ଏ ସରକାର ବିରୁଦ୍ଧରେ ଗୋଟେ ଜନ ଆକ୍ରୋଶ ଅଛି, ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି। ଯଦି ମେଟ୍ରିକ୍ ପରୀକ୍ଷା ନଥାନ୍ତା, ମୁଁ ଭାବୁଛି ଆଜି ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଥାନ୍ତା, ଆଜି ସ୍କୁଲ କଲେଜ ପାଖରୁ ଏହା କରି ବସ୍ ଷ୍ଟାଣ୍ଡରେ ସବୁ ବନ୍ଦ ହେଇଯାଇଥାନ୍ତା। ଯେହେତୁ ଆସନ୍ତାକାଲି ମେଟ୍ରିକ୍ ପରୀକ୍ଷା ଅଛି, ସେଥିପାଇଁ କିଛି ଜାଗାରେ ବର୍ତ୍ତମାନ ବନ୍ଦଟା ସ୍ଲୋ ଅଛି, ଧୀର ଅଛି। କିନ୍ତୁ ଏ ଯେଉଁ ବନ୍ଦ ବି ହେଇଛି, ଏଇଟା ଲୋକ ନିଜ ହୃଦୟରୁ ଲୋକ ଭଲ ପାଇକି ବନ୍ଦ କରିଛନ୍ତି, କୌଣସି ଜବରଦସ୍ତି ବନ୍ଦ କରାଯାଇନାହିଁ। ନିଶ୍ଚିତ ଭାବରେ ଓଡ଼ିଶା ପ୍ରଦେଶ କଂଗ୍ରେସ ଆଜି ନୈତିକ ଭାବରେ ଯେଉଁ କୃଷକ ସଂଗଠନ ଯେ କରିଛନ୍ତି, ନବନିର୍ମାଣ କୃଷକ ସଂଗଠନ, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଛି। ଯେଉଁ 19 ବର୍ଷର ସରକାର, BJD ସରକାର, ସମ୍ପୂର୍ଣ୍ଣ ଭାବରେ ହିଟଲର ଶାସନ ଏଠି ଚାଲିଛି ଓଡ଼ିଶାରେ। ଏଠି ଯୁବକ, ଛାତ୍ର, କୃଷକ ସମସ୍ତେ ଏକଜୁଟ ହୋଇଛନ୍ତି। ଯେଉଁ 18 ବର୍ଷର ଯେଉଁ କୃଷକମାନଙ୍କର ଯେଉଁ ପ୍ରେଷ୍ଟିଜ, ପେନ୍ସନ୍, ଯେ ପ୍ରାଇସ୍ କଥା ଯେ କହୁଥିଲେ ନବୀନ ସରକାର, ସେଠି ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛି। ସମ୍ପୂର୍ଣ୍ଣ ଭାବରେ ଏଥର ସମସ୍ତେ ରାଜରାସ୍ତାକୁ ଆସିଛନ୍ତି। ଏହାର ପ୍ରତିଫଳନ ଏଥର ସାଧାରଣ ନିର୍ବାଚନ ପଡ଼ିବ, ଏଥିରେ କୌଣସି ଦ୍ୱିଧା ନାହିଁ। ବନ୍ଦ ଡାକରା ଯୋଗୁଁ ସକାଳ ସମୟରେ ଟ୍ରେନ୍ ଚଳାଚଳ କିଛି ସମୟ ପାଇଁ ବ୍ୟାହତ ହୋଇଥିବା ବେଳେ ଦୂରଦୂରାନ୍ତକୁ ବସ୍ ଚଳାଚଳ ବନ୍ଦ ରହିଥିଲା। ଅନ୍ୟପକ୍ଷରେ ଶୁକ୍ରବାର ଦିନ ମେଟ୍ରିକ୍ ପରୀକ୍ଷା ଥିବାରୁ ତାର ଠିକ୍ ପୂର୍ବ ଦିନ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଥିବାରୁ ବହୁ ଛାତ୍ରଛାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବନ୍ଦଟା ଆଜି ବନ୍ଦ ରଖିବା ତ ପ୍ରଥମେ ଗୋଟେ ଅପରାଧ, କାରଣ ଆସନ୍ତାକାଲି ହେଉଛି ମେଟ୍ରିକୁଲେସନ୍ ପରୀକ୍ଷା ଏବଂ ପ୍ରତି ଛୋଟ ତଳ କ୍ଲାସ୍ର ପିଲାଙ୍କର ସବୁ ସ୍କୁଲମାନଙ୍କରେ, ପର୍ଟିକୁଲାରଲି ଇଂଲିଶ ମିଡ଼ିୟମ୍ ସ୍କୁଲମାନଙ୍କରେ ସବୁ କ୍ଲାସ୍ ପିଲାଙ୍କର ପରୀକ୍ଷା ଚାଲିଛି। ଛୋଟ ଛୋଟ ପିଲାଙ୍କର କ୍ଲାସ୍ 8-9 ପର୍ଯ୍ୟନ୍ତ ସବୁ ଇଂଲିଶ ମିଡ଼ିୟମ୍ ସ୍କୁଲ, ସେଣ୍ଟ୍ରାଲ ସ୍କୁଲମାନଙ୍କରେ ପରୀକ୍ଷା ଚାଲିଛି। ଯେଉଁମାନେ ବନ୍ଦ ଆଜି ଡାକରା ଦେଇଛନ୍ତି, ସେମାନଙ୍କର ସାଧାରଣ ଜ୍ଞାନର ଅଭାବ ଅଛି, ଏଇଟା ପ୍ରଥମ କଥା। ଏଇଟା ଗୋଟେ ଅପରାଧମୂଳକ କାମ APRO ଡାକିବା ପାଇଁ, ତାଙ୍କର ବନ୍ଦ ଡାକିବାର ଅଧିକାର ସମସ୍ତଙ୍କର ଅଛି। କିନ୍ତୁ ଏ ପିଲାଙ୍କର ପରୀକ୍ଷା ବେଳଟାରେ ବନ୍ଦ ଡାକିବା ଏବଂ ମେଟ୍ରିକୁଲେସନ୍ ଆଗ ଦିନ ଡାକିବା ଏବଂ ବର୍ତ୍ତମାନ ସବୁ ସ୍କୁଲରେ ପରୀକ୍ଷା ଚାଲିଛି, ସେଇଟା କଥା। ଏବଂ ତାଙ୍କ ଦାବିଟା କ'ଣ? ଦାବିଟା ହେଉଛି ସେମାନେ କହୁଛନ୍ତି ପ୍ରାଇସ୍, ପ୍ରେଷ୍ଟିଜ୍ ଏବଂ ପେନ୍ସନ୍। ଓଡ଼ିଶାରେ, ଭାରତବର୍ଷରେ ଗୋଟିଏ ରାଜ୍ୟ ଯେଉଁଥିରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ପେନ୍ସନ୍ ଘୋଷଣା କରିଛନ୍ତି ଏବଂ ଚାଷୀଙ୍କ ଫଣ୍ଡକୁ ଟଙ୍କା ବି ଦେଇସାରିଲେଣି। ଭାରତବର୍ଷ ଅନ୍ୟ କୌଣସି ରାଜ୍ୟ, କୌଣସି କଂଗ୍ରେସ ଶାସିତ ରାଜ୍ୟ କରିନି କି BJP ଶାସିତ ରାଜ୍ୟ କରିନାହିଁ, କେନ୍ଦ୍ର ସରକାର କରିନାହିଁ, ଯେ କୃଷକ ନିଧି ଯୋଜନା କରିଛି ସେଥିରେ ପେନ୍ସନ୍ ବ୍ୟବସ୍ଥା କରିନାହାନ୍ତି, କେନ୍ଦ୍ର ସରକାର ଯେଉଁ କରିଛି ତାଙ୍କୁ ପେନ୍ସନ୍ ଏବଂ ଚାଷୀଙ୍କୁ ପଇସା। ଏବଂ ଏ ଚାଷୀମାନେ, ଭାଗ ଚାଷୀ, ଏ ପ୍ରଥମଥର ପାଇଁ ଇତିହାସରେ ଭାରତବର୍ଷରେ ଓଡ଼ିଶା ରାଜ୍ୟରେ ଇନକ୍ଲୁଡ଼୍ ହେଇଛି, ଭାଗ ଚାଷୀମାନଙ୍କୁ ଚାଷୀର ମାନ୍ୟତା ଦେଇକି ତାଙ୍କୁ ଟଙ୍କା ଦିଆହେଇଛି। ତେଣୁ ତାଙ୍କୁ ପେନ୍ସନ୍ ମିଳିଲା, ପ୍ରାଇସ୍ ମିଳୁଛି ଏବଂ ପ୍ରେଷ୍ଟିଜ୍। ପ୍ରାଇସ୍ ଯେଉଁଟା ସେ MSP କଥା କହୁଛନ୍ତି, MSPଟା ରାଜ୍ୟ ସରକାର ହାତର କଥା ନୁହେଁ, କେନ୍ଦ୍ର ସରକାର ଯାହା ଧାର୍ଯ୍ୟ କରିବ ସେଇଆ ହେବ। ରାଜ୍ୟ ସରକାର ମଧ୍ୟ ଯଦି ତା ଉପରେ କିଛି ପଇସା ଦିଏ, ତାହେଲେ ସେ ଧାନ କେନ୍ଦ୍ର ସରକାର ନେଉ ନାହିଁ। ଧର କଂଗ୍ରେସବାଲା ବର୍ତ୍ତମାନ କହୁଛନ୍ତି ଆମେ MSP ପ୍ରାଇସ୍ 26 ଟଙ୍କା ବଢ଼େଇଦେଲୁ ପର୍ କ୍ୱିଣ୍ଟାଲ୍। ଆପଣ ଜାଣିଛନ୍ତି କେନ୍ଦ୍ର ସରକାର ଗୋଟେ ଛତିଶଗଡ଼, ମଧ୍ୟପ୍ରଦେଶ ସରକାର ଯେଉଁ ଛତିଶଗଡ଼ ସରକାର 2600 ଟଙ୍କା କରିଦେଲା ଧାନ, ଚାରିଆଡ଼େ ଓଡ଼ିଶାରେ ବହୁତ ଧାନ ବିକ୍ରି ହେଇଛି, ତାଙ୍କ ରାଜ୍ୟର ଧାନ ବହୁତ ପାଇଯାଇଛନ୍ତି, ଆଖପାଖ ରାଜ୍ୟର ଧାନ ଚାଲିକି 2600 ଟଙ୍କା ଡିଫରେନ୍ସ ହେଇଗଲା। ଆପଣ ଜାଣିଛନ୍ତି କେନ୍ଦ୍ର ସରକାର ମନା କରିଛି ତାଙ୍କ ଗୋଟିଏ ଧାନ ସେଣ୍ଟ୍ରାଲ ପୁଲ୍କୁ ନେବନି, ସିଏ ରାଜ୍ୟ ସରକାର ଘୋର ବିପଦରେ ପଡ଼ିଯାଇଛନ୍ତି ବର୍ତ୍ତମାନ। କିନ୍ତୁ ଏଠି BJP କଂଗ୍ରେସ ଉଭୟ ତାଙ୍କୁ ସମର୍ଥନ କରିଦେଉଛନ୍ତି,
ତେଣୁ ପ୍ରାଇସ୍ଟା ସେଣ୍ଟ୍ରାଲ କେନ୍ଦ୍ର ହାତ କରିଛି, ପେନ୍ସନ୍ ଆଉ ରେକଗ୍ନିସନ୍ ସବୁ ଦେଇସାରିଲେଣି। ଚାଷୀ କ'ଣ କହୁଛନ୍ତି, ଭାଗ ଚାଷୀମାନଙ୍କୁ ମଧ୍ୟ ରାଜ୍ୟ ସରକାର ରେକଗ୍ନିସନ୍ ଦେଇକି ତାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇସାରିଲେଣି। ବୁଢ଼ା ଚାଷୀ, ଅକର୍ମଣ୍ୟ ଚାଷୀ ସମସ୍ତଙ୍କୁ ପେନ୍ସନ୍ ଦେଇସାରିଲେଣି ଏବଂ ତାଙ୍କ ଆକାଉଣ୍ଟକୁ ଟଙ୍କା ଚାଲିଗଲାଣି। ତେଣୁ ତାଙ୍କର ଆଉ ପ୍ରେଷ୍ଟିଜ୍, ପ୍ରେଷ୍ଟିଜ୍ଟା ଗୋଟେ ଭେକ୍ ଶବ୍ଦ, କେମିତି କିଏ କ'ଣ ପ୍ରେଷ୍ଟିଜ୍ ଦେବ? ଚାଷୀ ମିଟିଂରେ ପଗଡ଼ି ପିନ୍ଧି ପକାଇଲେ ଚାଷୀ ତ ହେଇଯାଆନ୍ତିନି। ଚାଷୀଙ୍କୁ ପ୍ରେଷ୍ଟିଜ୍ ଦିଆଯିବାର ବିଭିନ୍ନ ବାଟ ଅଛି। ଏପରିକି ଜଣେ ଚାଷୀର ନେତା ଚରଣ ସିଂ ପ୍ରଧାନମନ୍ତ୍ରୀ ହୋଇଥିଲେ, ଦେବୀଲାଲ ଉପମୁଖ୍ୟ ପ୍ରଧାନମନ୍ତ୍ରୀ ହୋଇଥିଲେ ହରିୟାଣାର, କିନ୍ତୁ ସେମାନେ ତ ଚାଷୀମାନଙ୍କ ସମାବେଶରେ ଭାଷଣ ଦେଲେ ପଗଡ଼ି ପିନ୍ଧିକି, ଦେଖି ନିଜକୁ ଚାଷୀ ନେତା କହିଯାଉଥିଲେ। ନବୀନ ପଟ୍ଟନାୟକ ନିଜକୁ ଚାଷୀ ନେତା କହିନାହାନ୍ତି। ନବୀନ ପଟ୍ଟନାୟକ ଆଜି ପର୍ଯ୍ୟନ୍ତ ଯେତିକି ଚାଷୀ ସମାବେଶ କରୁଛନ୍ତି, ତାଙ୍କ ସଭାରେ କେବଳ ଚାଷୀଙ୍କୁ ମଞ୍ଚ ଉପରେ ବସେଇଛନ୍ତି, କୁଣି ନେତା ବସେଇ ନାହାନ୍ତି। ଏଠୁ ପ୍ରେଷ୍ଟିଜ୍, ବଡ଼ ପ୍ରେଷ୍ଟିଜ୍ ଆଉ କେହି ଦେଇନାହାନ୍ତି। ନରେନ୍ଦ୍ର ମୋଦି ହୁଅନ୍ତୁ କି କଂଗ୍ରେସ ହୁଅନ୍ତୁ, ତାଙ୍କ ଦଳ ନେତା ଛିଡ଼ା ହୋଇଛନ୍ତି, ଗୋଟିଏ ଚାଷୀକି ଟିକେ ଭାଷଣ ଦେଇ କରୁଛନ୍ତି। ତେଣୁ ଏଇ ଯେଉଁ ସେଇଟା କରିଛନ୍ତି, ସମ୍ପୂର୍ଣ୍ଣ ରାଜନୀତିକ ଉଦ୍ଦେଶ୍ୟରେ କରିଛନ୍ତି। ବଡ଼ କାରଣଟା ହେଉଛି ନବନିର୍ମାଣ ସମିତି, ବର୍ତ୍ତମାନ ଯେଉଁ କୃଷକ ସମିତି, ସେମାନେ ଭାବୁଛନ୍ତି ଯେ ତାଙ୍କର ସପୋର୍ଟ ବେସ୍ଟା ମାଡ଼ ଖାଇଗଲା, ସେଇପାଇଁ ହରତାଳ ଡାକିଛନ୍ତି। କାହିଁକି ମାଡ଼ ଖାଇଗଲା ନା, ନବୀନ ବାବୁ ଯେଉଁ କାଳିଆ ଯୋଜନା କରିଦେଲେ, ଏଥର ସବୁ ଶ୍ରେଣୀ ଚାଷୀଙ୍କୁ ମିଶାଇଦେଲେ, ଟଙ୍କା ଆକାଉଣ୍ଟକୁ ପଠାଇ ସାରିଲେଣି, ପେନ୍ସନ୍ ବ୍ୟବସ୍ଥା କରିସାରିଲେଣି, ସେଥିରେ ନବନିର୍ମାଣ ସମିତି କାହିଁକି ଚାହିଁବେ? ଇଏ କେବଳ ବଡ଼ ଧନୀ ଚାଷୀଙ୍କୁ ଧରିକି ଉତ୍ପାଦ କରିବାକୁ ଚେଷ୍ଟା କରୁଛନ୍ତି। ସେଇଟା ଟୋଟାଲ୍ ଫେଲ୍ ମାରିବ, ଟୋଟାଲ୍ ଫେଲ୍ ମାରିବ, ଆର ଚାଷୀମାନଙ୍କ ସମର୍ଥନ ମିଳିବ ନାହିଁ।